ତମେ ଯାଅ ପୁଅ, ତୁ ପଛକୁ ଯିବୁ। ଦାବି, ନ୍ୟାଯ୍ୟ ଦାବି ଡିଷ୍ଟ୍ରିକ୍ଟ ଲେବର ଅଫିସର ମାନି ଦିଅ। আমার দাবি, ন্যায্য দাবি মুখ্যমন্ত্রী তুমি মানি দিও। আমার দাবি, ন্যায্য দাবি শ্রম মন্ত্রী তুমি মানি দিও। আমার দাবি, ন্যায্য দাবি শ্রম কমিশনার, শ্রম সচিব তুমি মানি দিও। ଭାରତ ମାତା କି ବନ୍ଦେ। ବସନ୍ତ କୁମାର ସାହୁ, ସଭାପତି, ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘ। ଆପଣ ବର୍ତ୍ତମାନ ଯୋଉ ଏଇଠି ଯୋଉ ଆପଣ ଯୋଉ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନ କ'ଣ ଲାଗି କରୁଛନ୍ତି ଓ କାହିଁକି କରୁଛନ୍ତି? ଦେଖନ୍ତୁ, ସାରା ଓଡ଼ିଶାରେ ମହାମାରୀ କରୋନା ଲକଡାଉନ ଯେତେବେଳେ ଚାଲିଛି, ରାଜ୍ୟ ସରକାର ନିର୍ମାଣ ଶ୍ରମିକମାନଙ୍କ ପାଇଁ ଯାହା ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ କହିଥିଲେ, ତାହା କାର୍ଯ୍ୟକାରୀ ନ ହେବା ଫଳରେ ବାଧ୍ୟ ହୋଇ ଆଜି ଆମେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା କୋଠାବାଡ଼ି ନିର୍ମାଣ ମଜଦୁର ସଂଘ ଆହ୍ୱାନରେ ଆଜି 30ଟା ଜିଲ୍ଲାରେ ଆମେ ଜିଲ୍ଲା ଶ୍ରମ ଅଧିକାରୀଙ୍କ ପାଖେ ବିକ୍ଷୋଭ କରୁଛୁ। ଆଉ ଜିଲ୍ଲା ଶ୍ରମ ଅଧିକାରୀ କଟକଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶ୍ରମମନ୍ତ୍ରୀ, ମାନ୍ୟବର ଶ୍ରମ କମିଶନର, ଶ୍ରମ ସଚିବ ଆଉ କଲ୍ୟାଣ ବୋର୍ଡର ଅଧ୍ୟକ୍ଷଙ୍କୁ 7 ଦଫା ଦାବିପତ୍ର ଦେଉଛୁ। ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟତଃ ଯେଉଁମାନେ ପଞ୍ଜୀକୃତ ନିର୍ମାଣ ଶ୍ରମିକ ଆମ ରାଜ୍ୟରେ 29 ଲକ୍ଷ ହୋଇଛନ୍ତି, ସମସ୍ତ ନିର୍ମାଣ ଶ୍ରମିକମାନଙ୍କୁ ଯେଉଁ 1500 ଟଙ୍କା ଘୋଷଣା କରିଛନ୍ତି, 1500 ଟଙ୍କା ପରିବର୍ତ୍ତେ 3 ମାସର ସେମାନଙ୍କୁ ଯୋଗାଇ ଦିଆଯାଉ। ଯେଉଁ ଲୋକମାନେ ବର୍ତ୍ତମାନ ଆମେ ଜାଣିବାକୁ ପାଇଲୁ, ରାଜ୍ୟ ସରକାରଙ୍କର କୁଆଡ଼େ ନିର୍ଦ୍ଦେଶ ଅଛି ଯେ ନିର୍ମାଣ ଶ୍ରମିକମାନଙ୍କର ବର୍ତ୍ତମାନ ରିନ୍ୟୁଆଲ୍ କରାଯିବ ନାହିଁ କିମ୍ବା ପଞ୍ଜୀକୃତ କରାଯିବ ନାହିଁ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଶ୍ରମମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଅବିଳମ୍ବେ ଯେତେ ସବୁ ନିର୍ମାଣ ଶ୍ରମିକମାନେ ପଞ୍ଜୀକୃତ ହୋଇନାହାନ୍ତି, ସେମାନଙ୍କୁ ପଞ୍ଜୀକୃତ କରାଯାଉ। ଯେଉଁମାନଙ୍କର ରିନ୍ୟୁଆଲ୍ ହେଇନାହିଁ 2009 ମସିହା ଠାରୁ ଆଜି ପର୍ଯ୍ୟନ୍ତ, ଯେଉଁ ଭୁଲ ବଶତଃ କିଏ କରିନି, ତୁରନ୍ତ ସେମାନଙ୍କର ରିନ୍ୟୁଆଲ୍ କରାଯାଉ। 3 ମାସ ସମୟ ଦିଆଯାଉ, 3 ମାସ ମଧ୍ୟରେ ସମସ୍ତେ ରିନ୍ୟୁଆଲ୍ କରନ୍ତୁ। ତା ସହିତ ଯେଉଁମାନଙ୍କର ବୟସ 60 ହେଇଯାଇଛି, ସେମାନଙ୍କୁ ନା ଡେଥ୍ ପଇସା ଦିଆଯାଉଛି, ନା ସେମାନଙ୍କୁ ତାଙ୍କ ସରକାରୀ ସୁବିଧା ଦିଆଯାଉଛି, ନା ସାଧାରଣ 1500 ଟଙ୍କା ଦିଆଯାଉଛି। ଆମେ ସରକାରଙ୍କ ପାଖେ ନିବେଦନ କରୁଛୁ, ବୟସ ସୀମା 60ଟା କୋହଳ କରାଯାଉ, ତାଙ୍କୁ ମୃତ୍ୟୁକାଳୀନ ସହାୟତା ଆଉ ଯେଉଁ 1500 ଟଙ୍କା ଦେବା ପାଇଁ କହିଛନ୍ତି, ତାହା 3 ମାସର ଯୋଗାଇ ଦିଆଯାଉ। ଆଉ ଆମ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହଜାର ହଜାର ଲେବର କାର୍ଡ ପଡ଼ି ରହିଛି। ଦୀର୍ଘ ବର୍ଷେ 2 ବର୍ଷ ହେଲା, ଆଜି ପର୍ଯ୍ୟନ୍ତ ରିନ୍ୟୁଆଲ୍ ମାନେ ତାକୁ କାର୍ଡ ଦେଇପାରୁନାହାନ୍ତି ଏବଂ କାର୍ଡ ଦବା ଦବା କହିବା କରୁଛନ୍ତି। ଯେତେବେଳେ ଦେଉଛନ୍ତି, ଦେବା ପୂର୍ବରୁ ମଧ୍ୟ ବିଚାରା ଗରିବ ଶ୍ରମିକ, ନିର୍ମାଣ ଶ୍ରମିକଟି ମରିଯାଇଛି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର ଯେତକ ପେଣ୍ଡିଂ ଲେବର ଅଫିସରେ ପଡ଼ି ରହିଛି କାର୍ଡ, ତାକୁ ତୁରନ୍ତ ସେମାନଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା କରନ୍ତୁ। ଯଦି ସରକାର ଏ ଦିଗରେ ପଦକ୍ଷେପ ନ ନେବେ, ତାହେଲେ ଆଗାମୀ ଦିନରେ ଭୟଙ୍କର ଜନ ଆନ୍ଦୋଳନ ହେବ। ଆଉ ଯେଉଁ ରାଜ୍ୟ ସରକାର କହୁଛନ୍ତି ନିର୍ମାଣ ଶ୍ରମିକଙ୍କୁ ସମସ୍ତ ସରକାରୀ ସାହାଯ୍ୟ ସହଯୋଗ ଆମେ ଯୋଗାଇ ଦେଉଛୁ, ତାହା ବିଧିବଦ୍ଧ ତଦନ୍ତ କରାଯାଉ। କମ୍ ସେ କମ୍ 60 ଭାଗ ଲୋକ ଯେଉଁମାନେ ନିର୍ମାଣ ଶ୍ରମିକ ନୁହନ୍ତି, ସେମାନେ ବି ମଧ୍ୟ ଏ ପଇସା ହଡପ କରିଛନ୍ତି। ନକଲି ଶ୍ରମିକମାନଙ୍କ ପଞ୍ଜୀକୃତ କରି ପଇସା ନେଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଆପଣ କ'ଣ କହିବେ? ଆମର କହିବା, ଯେମିତି one nation one ration card ହେଇଛି, ସେମିତି ସାରା ଭାରତ ବର୍ଷରେ ସାରା ରାଜ୍ୟରେ ପ୍ରକୃତ ନିର୍ମାଣ ଶ୍ରମିକମାନଙ୍କୁ ଚିହ୍ନଟ କରାଯାଇ ଦିଆଯାଉ। ଯେମିତି ଯେଉଁମାନେ ଆପଣଙ୍କର ଗ୍ୟାସ୍ ଫେରେଇ ଦେଲେ, ରାସନ କାର୍ଡ ଯେଉଁମାନେ ନକଲି ଲୋକ କରିଥିଲେ, ରାଜ୍ୟ ସରକାର ନିର୍ଦ୍ଦେଶ ଦେଲେ ତୁରନ୍ତ ସେ ପଇସା ଫେରା, ଜେଲ୍ ଜୋରିମାନା ହେବା, ସେଇଭଳିଆ ଯେଉଁମାନେ କେନ୍ଦ୍ର ବା ରାଜ୍ୟ ସରକାରଙ୍କର ପଇସା ହଡପ କରୁଛନ୍ତି, ସେ ଲେବର ଅଫିସର ହୁଅନ୍ତୁ, କୌଣସି ସାଧାରଣ ବର୍ଗର ଲୋକ ହୁଅନ୍ତୁ, ତାହା ବିଧିବଦ୍ଧ ତଦନ୍ତ କରାଯାଉ। ସମସ୍ତ ପଇସା ଯେଉଁମାନେ ଆତ୍ମସାତ କରିଛନ୍ତି, ସେମାନେ ରାଜକୋଷକୁ ଫେରାଇବା ଦରକାର ଆଉ ବିଧିବଦ୍ଧ ତଦନ୍ତ ହେବା ଦରକାର, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ଆଉ ବାସ୍ତବରେ ଯେଉଁମାନେ କୁଲି, ମୂଲିଆ, ରାଜମିସ୍ତ୍ରୀ, ରଙ୍ଗମିସ୍ତ୍ରୀ, ଯେଉଁମାନଙ୍କ ଉଦ୍ଦେଶ୍ୟରେ ନିର୍ମାଣ ଶ୍ରମିକ କାର୍ଡ ପାଇବା ପାଇଁ ହେଇଛି, ସେମାନେ ପାଇପାରୁନାହାନ୍ତି। ସୁଦୂର ନରସିଂହପୁର, ବଡ଼ମ୍ବାଠୁ ଆରମ୍ଭ କରି ତିଗିରିଆ, ଚିନ୍ତା କରନ୍ତୁ। ଆମେ ବାରମ୍ବାର ସରକାରଙ୍କୁ କହିଛୁ, ସବୁ ବ୍ଲକ ଅଫିସରେ ସ୍ୱତନ୍ତ୍ର ଗୋଟେ କାର୍ଯ୍ୟାଳୟ କରାଯାଉ। ଆଜି ପର୍ଯ୍ୟନ୍ତ କରାଗଲା ନାହିଁ। ଆମେ ସମସ୍ତଙ୍କୁ କହିଛୁ, ସବୁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ରେକର୍ଡ ରୁମ୍ କରାଯାଉ, ରେକର୍ଡ କିପର ରଖାଯାଉ ଆଉ ଯିଏ ଯେବେ ଯାହା ଦେଇଛି ତାକୁ ସିଷ୍ଟମରେ କରାଯାଉ। ଜଣେ ଲୋକ ଡିସେମ୍ବରରେ ଦେଇଛି, ତାର ହଉନି, ମନ୍ତ୍ରୀ ଏମଏଲଏ ଫୋନ୍ କରିଦେଲେ। ଜଣେ 2 ବର୍ଷ ଆଗରୁ ଦେଇଛି, ତାର କିଛି ଫାଇଲ୍ କୁଆଡ଼େ ଯାଉଛି, ତାର ମା ବାପା ନାହିଁ, ମନ୍ତ୍ରୀ ଏମଏଲଏ ମାନେ ଫୋନ୍ କଲେ ରାତି ଅଧରେ ସେମାନଙ୍କୁ ଦିଆଯାଉଛି। ଆଉ ଲଜ୍ଜାର ବିଷୟ, ଯେଉଁମାନେ ଟ୍ରେନିଂ ନେଇଛନ୍ତି, ଆଜି ପର୍ଯ୍ୟନ୍ତ ସେ ଶ୍ରମିକମାନଙ୍କୁ ତାଙ୍କର ପଇସା ବି ଦିଆଯାଇନି 3000 ଟଙ୍କା ହିସାବରେ, ତାଙ୍କୁ ସାର୍ଟିଫିକେଟ୍ ବି ଦିଆଯାଇନି। ଅଥଚ ଯେଉଁ ଏଜେନ୍ସି ମାନେ ଟ୍ରେନିଂ ଦେଇଥିଲେ ଗାଁ ଗହଳରେ, ସେମାନେ 200 କୋଟି ଟଙ୍କା ନେଇଯାଇଛନ୍ତି ଏବଂ ତାହା ବିଧିବଦ୍ଧ ତଦନ୍ତ ହେବା ଦରକାର। ସେ ପଇସା ଗରିବ ଶ୍ରମିକମାନଙ୍କର, ରାଜ୍ୟ ସରକାରଙ୍କ ରାଜକୋଷର ପଇସା ହରିଲୁଟ ଚାଲିଛି। ଟ୍ରେନିଂ ନେବା ଲୋକ ପଇସା ପାଇନି, ଅଥଚ ଟ୍ରେନିଂ ଦେବା ଲୋକ ଶହ ଶହ କୋଟି ଟଙ୍କା ପଇସା ନେଇଯାଇଛନ୍ତି। ଏହା ମଧ୍ୟ ବିଧିବଦ୍ଧ ତଦନ୍ତ ହେବା ଦରକାର। ଆମେ ଆଜି ଭାରତୀୟ ମଜଦୁର ସଂଘ ତରଫରୁ ସରକାରଙ୍କ ପାଖେ ଦାବି କରୁଛୁ, ଯେଉଁମାନେ ବାସ୍ତବରେ ନିର୍ମାଣ ଶ୍ରମିକ, ଦିନ ମଜୁରିଆ, ଖଟିକିଆ, ଖାଇବାକୁ ନାହିଁ, ପିଇବାକୁ ନାହିଁ, ଆଜି ଲକଡାଉନ ଫଳରେ କୌଣସି କାମ ସେ ବିଚାରା ପାଇପାରୁନାହିଁ, ତାଙ୍କ ପାଖରେ ପଇସା ପହଞ୍ଚିବାର କୌଣସି ସୁବ୍ୟବସ୍ଥା କରାଯାଉନାହିଁ, ବାଟ ମାରଣା କରାଯାଉଛି, ତାହା ବିଧିବଦ୍ଧ ତଦନ୍ତ ହେବା ଦରକାର। ଆଉ ପ୍ରକୃତ ଶ୍ରମିକମାନେ ଆଉ ଯେଉଁ 1500 ଟଙ୍କା ଦେଇଛନ୍ତି, ସମ୍ଭବପର ବି ନୁହଁ 1500 ଟଙ୍କାର ସେ ବଞ୍ଚି ରହିବା ପାଇଁ। ତେଣୁ ତାଙ୍କୁ 3 ମାସର 1500 ହିସାବରେ ତୁରନ୍ତ ଯୋଗାଇ ଦେବାର ବ୍ୟବସ୍ଥା କରାଯାଉ। ତା ସହିତ ମ୍ୟାରେଜ୍, ଏଜୁକେସନ୍, ଡେଥ୍ଠୁ ଆରମ୍ଭ କରିକି ଯାହା ଯାହା ସରକାରଙ୍କର ରହିଛି ନିୟମ, ଆଜି ପର୍ଯ୍ୟନ୍ତ ଦିଆଯାଉନି। ଆପଣଙ୍କର ହଜାର ହଜାର ନିର୍ମାଣ ଶ୍ରମିକମାନେ ସାଇକେଲ ପାଇଁ ଆପ୍ଲାଏ କରିଛନ୍ତି, ପାଇପାରିଲେନି। ଡେଥ୍ କେସ୍ ପାଇଁ ଆପ୍ଲାଏ କରିଛନ୍ତି, ପାଇନାହାନ୍ତି। ଏଜୁକେସନ୍ ପାଇଁ ଆପ୍ଲାଏ କରିଛନ୍ତି, ପାଇନାହାନ୍ତି। ପକ୍କା ଘର ଯୋଜନାରେ କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କଲେ। ସରକାର କହିପାରିବେନି ପକ୍କା ଘର ଯୋଜନାରେ ଆମ ରାଜ୍ୟରେ, ଆମ ଜିଲ୍ଲାରେ କେତେ ଜଣଙ୍କୁ ସେ ଦେଇଛନ୍ତି ବୋଲିକି। ମାନେ ଯେଉଁ କୋଟି କୋଟି ଟଙ୍କା ଆସୁଛି, ତାଙ୍କୁ ବିଭିନ୍ନ ଦିଗରେ କେମିତି ଖର୍ଚ୍ଚ କରିବା, କେମିତି ଖର୍ଚ୍ଚ କରିବା ନାଁରେ ସରକାରଙ୍କୁ ଦେଖେଇବା, ବିଲ୍ ପାସ୍ କରିବା, ଏଇଟା ଗୋଟେ ତାଙ୍କ ନୀତିଦିନିଆ ପରିଣତ ହେଇଯାଇଛି। ଆମେ ସରକାରଙ୍କୁ ନିବେଦନ କରୁଛୁ, ଯେଉଁ ଉଦ୍ଦେଶ୍ୟରେ, ମହତ୍ଵ ଉଦ୍ଦେଶ୍ୟରେ ବିଲ୍ଡିଂ କନଷ୍ଟ୍ରକ୍ସନ ବୋର୍ଡ ଗଠନ ହେଇଛି, ସେ ମହାନ ଉଦ୍ଦେଶ୍ୟଟା ସାକାର ହେବା ଦରକାର। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଆପଣ ଜଣେ ବହୁତ ଭଲ ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ ବୋଲି ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଆପଣଙ୍କ ତଳ ସ୍ତରରେ ଯେଉଁମାନେ ପ୍ରିୟାପ୍ରୀତି ରାଜନୀତି କରୁଛନ୍ତି, ମନ୍ତ୍ରୀ, ଏମଏଲଏ ମାନେ ଫୋନ୍ କରିଦେଲେ, କର୍ପୋରେଟର ମାନେ ଫୋନ୍ କରିଦେଲେ, ଜିଲ୍ଲା ଶ୍ରମ ଅଧିକାରୀ ମାନେ ରାତି ଅଧରେ ତାଙ୍କୁ ଦେଇ ଦେଉଛନ୍ତି କାର୍ଡ, ରାତି ଅଧରେ ତାଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ବିଚାରା ଗରିବ ଶ୍ରମିକଟି ଦୌଡ଼ି ଦୌଡ଼ି ତା ପ୍ରାଣ ଚାଲି ଯାଉଛି, ସେ ତାର ଏଠି ପଇସା ପାଇପାରୁନି, ହକ୍ ପାଇପାରୁନାହିଁ। ତେଣୁ ଆମେ ସରକାରଙ୍କ ପାଖେ ଆଜି ଦାବି କରୁଛୁ। ଆପଣ କହୁଛନ୍ତି ଏଠି ଆପଣଙ୍କର ଶାସନ କଳ ଦ୍ୱାରା ଏଠି ପ୍ରିୟାପ୍ରୀତି ତୋଷଣ ଚାଲିଛି? ନିଶ୍ଚିତ, 100%। ଯୋଉ ତାଲିମ ପ୍ରାପ୍ତ ଯୋଉମାନେ ହେଇଛନ୍ତି, ସେମାନେ ଅବଶ୍ୟ ପଇସା ପାଇନାହାନ୍ତି, କିନ୍ତୁ ଯୋଉମାନେ ତାଲିମ ଦେଲେ ସେମାନଙ୍କ ପଇସା ପଡିଛି। ତାର ତ ଆମେ କିଛି କହିପାରିବାନି। ମେନ୍ ଜିନିଷ ହେଲା କ'ଣ, ଯିଏ କାର୍ଡ ହୋଲ୍ଡର ହେଇଛି, ଏଲିଜିବିଲିଟି ଆସିଛି, ସିଆଡୁ ସିଲେକ୍ସନ ହେଇକି ଆସିଛି, ସେଟା କରାହଉଛି। ତା ଭିତରେ ଆମେ କିଛି କ୍ରସ୍ କରିପାରିବାର ନାହିଁ କି କିମ୍ବା ଆମେ କିଛି ଡିସାଇଡ୍ ଆମେ କରିପାରିବୁ ନାହିଁ। କିନ୍ତୁ ଏଇ ଯୋଉ ଜିନିଷଟା କହିଲେ, ବର୍ତ୍ତମାନ ମଧ୍ୟ ସେ ଯୁଗ ଆସିଯାଇଛି, ବର୍ତ୍ତମାନ ଏବେ ନୂଆ ଚେଞ୍ଜ ହେଇଗଲାଣି ଯେ ଟ୍ରେଡ୍ ୟୁନିୟନ ସାର୍ଟିଫାଇ କଲେ ମଧ୍ୟ ଇମିଡିଏଟଲି କରାଯିବ ସେମିତି କିଛି ନାହିଁ। କାହିଁକିନା ଯଦି ଅଫିସର ସାଟିସ୍ଫାଏଡ୍ ହେଲା କିମ୍ବା ଟ୍ରେଡ୍ ୟୁନିୟନ ଭାବୁଛି ଯଦି 30 ଲୋକ ଏଇ ଜାଗାରେ କାମ କରୁଛନ୍ତି, ଆମେ ତାଙ୍କୁ କରେଇବା, ତାହେଲେ ସିଏ ଯଦି ଆମକୁ ଫ୍ୟାସିଲିଟେଟ୍ କରାଉଛି, ତାହେଲେ ଆମର ଇନିସିଏଟିଭ୍ ଯିବ, ସେ ଜାଗାରେ ଯାଇ କାମଟାକୁ ଦେଖିଦେଇ ଆସିବ ଏବଂ ତାପରେ ଟ୍ରେଡ୍ ୟୁନିୟନ ସାର୍ଟିଫାଇ କଲେ ମଧ୍ୟ ଆମେ କରିବା। ତେଣୁ ଜେନୁଇନ୍ ଶୁଣ, ଗୋଟେ ଜିନିଷ ତ ଆରମ୍ଭ ହେଇଛି, ଭୁଲ ଠିକ ମିଶିକି ରହିଛି ଏବଂ ତାର ଗୋଟେ ସଂସ୍କାର ହେଇ ହେଇକି ଆସୁଛି ଧୀରେ ଧୀରେ, ଯୋଉଥିରେ କି ଦିନେ ନା ଦିନେ ଏଇଟା ଗୋଟେ କଣ ହବ ନା, ଏଇଟା ଗୋଟେ ପରିବର୍ତ୍ତନ ହବ, କିନ୍ତୁ ସେଥିପାଇଁ ସମୟ ଦରକାର।